ଭାରତୀୟ ଜନତା ପାର୍ଟି ନୂଆଗାଁ ବ୍ଲକ ତରଫରୁ ଏକ ଜରୁରୀ ବୈଠକ କରି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଉଛି। ଉକ୍ତ ପ୍ରେସ୍ ବିଜ୍ଞପ୍ତି ବର୍ତ୍ତମାନର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀଙ୍କ ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ଶଙ୍କର ଓରାମଙ୍କ ଉପରେ ଦେଇଥିବା ଭିତ୍ତିହୀନ ଟିପ୍ପଣୀ ବିଷୟରେ ଚଳିତ ମାସ 3 ତାରିଖ ମଙ୍ଗଳବାର ଦିନ ଶ୍ରୀ ଶଙ୍କର ଓରାମ ନିଜ ପାର୍ଟିର ସମର୍ଥକଙ୍କ ସହିତ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବା ପାଇଁ ନୂଆଗାଁ ବ୍ଲକ ଆସିଥିଲେ ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ସେଠାରେ ବିଧାୟକ ଶ୍ରୀ ତିର୍କୀ ତାଙ୍କର ସମର୍ଥକଙ୍କ ସହିତ ପହଞ୍ଚି ଶଙ୍କର ଓରାମଙ୍କ ଉପସ୍ଥିତିକୁ ବିରୋଧ କରିବା ସହିତ ଏକ ପ୍ରେସ୍ ବାଇଟ୍ ଦେଇଥିଲେ। ସେଠାରେ ଅନେକ ଭିତ୍ତିହୀନ ଆପତ୍ତି ଶ୍ରୀ ଶଙ୍କର ଓରାମଙ୍କ ଉପରେ ଲଗାଇଥିଲେ, ଯାହାକୁ ଆମେ ନୂଆଗାଁ ବ୍ଲକର ଭାରତୀୟ ଜନତା ପାର୍ଟି ତରଫରୁ ନିନ୍ଦା କରିବା ସହିତ ତାଙ୍କ ଅଭିଯୋଗର ଜବାବ ଦେଉଛୁ। ପ୍ରଥମଟା ହେଉଛି, ଶ୍ରୀ ତିର୍କୀ କହିଥିଲେ ଶଙ୍କର ଓରାମ 5 ବର୍ଷରେ କିଛି କାମ କରିନାହାନ୍ତି, ରାଉରକେଲାରେ ରହୁଥିଲେ ଏବଂ ବର୍ତ୍ତମାନ ବ୍ଲକରେ ପ୍ରତ୍ୟେକ କାମକୁ ଅଟକାଉଛନ୍ତି। ତ ଆମେ କହିଦେବାକୁ ଚାହୁଁ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀ ତିର୍କୀଙ୍କୁ ଜାଣି ରଖିବା ଦରକାର ଯେ ପୂର୍ବରୁ ଥିବା ବିଧାୟକମାନେ କେବେ ମଧ୍ୟ ଅଞ୍ଚଳରେ ଦେଖାଯାଉନଥିଲେ। ଶ୍ରୀ ତିର୍କୀଙ୍କୁ ଜାଣି ରଖିବା କଥା ଯେ ଶ୍ରୀ ଶଙ୍କର ଓରାମ ରାଉରକେଲାରେ ରହି ମଧ୍ୟ ସର୍ବଦା ବୀରମିତ୍ରପୁରର ବିକାଶ ପାଇଁ ଚିନ୍ତା କରୁଛନ୍ତି ଏବଂ ଅଞ୍ଚଳର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହିକୁ ପରିଦର୍ଶନ କରୁଛନ୍ତି। ଶ୍ରୀ ଶଙ୍କର ଓରାମ ବିଧାୟକ ହେବା ପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାମ, ମନ୍ଦିର, ମସଜିଦ, ଚର୍ଚ୍ଚ, ରୋଡ଼, ରାସ୍ତା ଇତ୍ୟାଦି କରିବା ସହିତ 2009ରୁ ଲୋକଙ୍କ ମୌଳିକ ସୁବିଧା ପାଇଁ ସର୍ବଦା ତତ୍ପର ରହିବା ସହିତ ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି। କେବେ ମଧ୍ୟ ବିଧାୟକ ଭାବେ କୌଣସି ଉନ୍ନତିମୂଳକ କାର୍ଯ୍ୟର ବିରୋଧ ମଧ୍ୟ କରିନାହାନ୍ତି। କିନ୍ତୁ କିଛି ମୁଷ୍ଟିମୟ ଅସାଧୁ ଠିକାଦାରଙ୍କୁ ସେ ଠିକ୍ ରାସ୍ତାକୁ ଆଣିବା ପାଇଁ ଏକ ସଠିକ୍ ଭାବେ କାର୍ଯ୍ୟ କରିବା ପାଇଁ ତାଗିଦ କରିଛନ୍ତି। ବୋଧହୁଏ ଏସବୁ ଦେଖି ଅସାଧୁ ଠିକାଦାରଙ୍କ ପ୍ରବଚନାରେ ଆସି ଶ୍ରୀ ତିର୍କୀଙ୍କୁ ହଜମ ହେଉନି ଏବଂ ସେ ଶ୍ରୀ ଓରାମକୁ ବିରୋଧ କରିବା ପାଇଁ ବାଧ୍ୟ ହେଉଛନ୍ତି। ଦ୍ୱିତୀୟ ନମ୍ବର ହେଉଛି, ଶ୍ରୀ ତିର୍କୀଙ୍କ ଦ୍ୱିତୀୟ ଅଭିଯୋଗ ହେଲା ଶ୍ରୀ ଶଙ୍କର ଓରାମକୁ ତାଙ୍କ ପାର୍ଟିର ଲୋକ ପଚାରୁନାହାନ୍ତି କି କୌଣସି ପଦ ପଦବୀରେ ନାହାନ୍ତି, ତେଣୁ ସେ ବ୍ଲକ ଆସିପାରିବେ ନାହିଁ। ଏଠାରେ ଅତି ଦୁଃଖର ସହିତ ଆମେ କହିବାକୁ ବାଧ୍ୟ ହେଉଛୁ ଯେ ଶ୍ରୀ ତିର୍କୀ ନିଜ ବଛାଳାମି ଛାଡ଼ନ୍ତୁ ଏବଂ ନିଜେ ଜଣେ ବିଧାୟକ ଭାବେ ଚିନ୍ତା କରି ଦେଖନ୍ତୁ ଯେ ଶ୍ରୀ ଶଙ୍କର ଓରାମ 2019ରେ 60,000 ଭୋଟ ପାଇଥିଲେ ଏବଂ ବିଜୟ ହୋଇଥିଲେ। ଜନ କଲ୍ୟାଣକାରୀ କାର୍ଯ୍ୟ ଏବଂ ସାଂଗଠନିକ ଦକ୍ଷତା ପାଇଁ ସେ 77,000 ଭୋଟ ପାଇ ଦ୍ୱିତୀୟ ସ୍ଥାନ ରହିଛନ୍ତି। ପାର୍ଟି ଆଜି ମଧ୍ୟ ଶ୍ରୀ ଓରାମଙ୍କ ଉପରେ ବିଶ୍ୱାସ ରଖି ବୀରମିତ୍ରପୁରର ଦାୟିତ୍ୱ ଦେଇଛନ୍ତି। ଏଠାରେ ଆମେ ପଚାରିବାକୁ ଚାହୁଁଛୁ ଯେ ଶ୍ରୀ ତିର୍କୀଙ୍କର ବିଜେଡ଼ି ଯୋଗଦାନ ପରେ ବିଜେଡ଼ିରେ ଥିବା ମୂଳ କାର୍ଯ୍ୟକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତାଙ୍କ ଠିକଣା ବର୍ତ୍ତମାନ କେଉଁଠି? ଶ୍ରୀ ତିର୍କୀ 2019ରେ ନିର୍ବାଚନ ହାରିବା ପରେ ଦିନେ କେବେ ହେଲେ ବୀରମିତ୍ରପୁର ବିଧାନସଭାର ପରିଦର୍ଶନ କରିଛନ୍ତି କି? ସେ ଏହି ସମୟରେ କେଉଁଠି ଥିଲେ? କ'ଣ ସେ ସମୟରେ ତାଙ୍କୁ ବିଧାନସଭାର ଲୋକଙ୍କ କଥା ମନେ ପଡ଼ୁନାହିଁ? ଶ୍ରୀ ତିର୍କୀ ଯେ କି ବୀରମିତ୍ରପୁରର ଭୋଟର ମଧ୍ୟ ନୁହନ୍ତି, ତାଙ୍କ ଭୋଟର ଲିଷ୍ଟ ଯାହାକି ବର୍ତ୍ତମାନ ସୁଦ୍ଧା ରଘୁନାଥପାଲିରେ ରହିଛି। ଏଠାରେ କେବଳ ସେ ବିଧାୟକ ହେଲେ ସତ, କିନ୍ତୁ ଦୁର୍ଭାଗ୍ୟ ଯେ ସେ ନିଜକୁ ଭୋଟର ମଧ୍ୟ ଦେଇପାରିଲେ ନାହିଁ। ତାହାର ଏହା ଗୋଟିଏ ଜ୍ୱଳନ୍ତ ଉଦାହରଣ। ତାଙ୍କର ରଘୁନାଥପାଲିର ଏବେ ବି ଭୋଟର ଲିଷ୍ଟ ଏଇଟା ରହିଛି, ଯେଉଁଟାକି ସେ ବୀରମିତ୍ରପୁରର ଭୋଟର ମଧ୍ୟ ନାହାନ୍ତି। ତୃତୀୟ ନମ୍ବର ହେଲା ତାଙ୍କର ଅଭିଯୋଗ ଯେଉଁ ତିର୍କୀ କହିଥିଲେ ଯଦି ଶଙ୍କର ଓରାମ ବ୍ଲକ ଆସନ୍ତି କିମ୍ବା ଉନ୍ନୟନ ଅଧିକାରୀ ତାଙ୍କ କଥା ଶୁଣନ୍ତି ତେବେ ସେ ରାସ୍ତାରେ ବାଡ଼ିଆ ପିଟିଆ କରିବେ। ଏଠାରେ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଶ୍ରୀ ତିର୍କୀ ଜଣେ ବିଧାୟକ, ଜଣେ ଜନପ୍ରତିନିଧି, ସାମ୍ବିଧାନିକ ପଦରେ ରହି ଏପରି ଭାଷାର ବ୍ୟବହାର କରି ନିଜ ଦଳୀୟ ଗୁଣ୍ଡାଙ୍କ ସହିତ ଖୁଲମଖୁଲା ସୋସିଆଲ ମିଡ଼ିଆରେ ଏପରି ଶବ୍ଦ ବ୍ୟବହାର କରିବା ନିହାତି ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟଜନକ। ଆଗାମୀ ଦିନରେ ଆକ୍ରୋଶମୂଳକ ଭାବେ ଯଦି କୌଣସି ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉପରେ ଆକ୍ରମଣ ହୁଏ, ତେବେ ତା ପାଇଁ ବିଧାୟକ ଦାୟୀ ରହିବେ। ଏବଂ ଅନ୍ତିମ ତାଙ୍କର ଯେଉଁ ଥିଲା, ଶ୍ରୀ ତିର୍କି କହିଥିଲେ, ଲୋକପ୍ରତିନିଧିମାନଙ୍କୁ ନିଜ କାମ କରିବାକୁ ଶ୍ରୀ ଓରାମ ଦେଉନାହାନ୍ତି। ତ ଆମେ ଏଠି ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ବିଧାୟକ ଶ୍ରୀ ତିର୍କି ଦୟାକରି କହିବେ କି ତାଙ୍କର ଦଳ, ତାଙ୍କର ସରକାର ଯେଉଁ ସମୟରେ ଥିଲା 2000 ପୂର୍ବରୁ, ଆମ ଓଡ଼ିଶା ନବୀନ ଓଡ଼ିଶାରେ କେଉଁ ସରପଞ୍ଚ ସମିତିକୁ କାମ ଦେଉଥିଲେ ଏବଂ ଏବେ ବିଜେପିର ବିଧାୟକ, ସ୍ଥାନୀୟ ବିଧାୟକମାନଙ୍କୁ 40% ସରକାର ତାଙ୍କୁ ଦେଇଥିଲା ବେଳେ ବିଧାୟକ ପାଣ୍ଠି WDC ଜରିଆରେ ଦେଇଥିବା ବିଧାୟକଙ୍କ କାମରୁ ସେ କେତେ କାମ ସରପଞ୍ଚ ସମିତି ସଭ୍ୟ ଏବଂ ଅନ୍ୟ ପ୍ରତିନିଧିମାନଙ୍କୁ ଦେଇଛନ୍ତି? ବିଧାୟକ ଶ୍ରୀ ତିର୍କିଙ୍କର ଜନପ୍ରତିନିଧିଙ୍କ ପରି ପ୍ରତି କୁମ୍ଭୀର କାନ୍ଦଣାକୁ ସମସ୍ତେ ଭଲ ଭାବେ ଜାଣି ସାରିଛନ୍ତି। ଏହା କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି କଥା। ତେଣୁ ଏସବୁ କଥାର କୌଣସି ଅର୍ଥ ନାହିଁ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅସ୍ୱାଭାବିକ ପଦକ୍ଷେପ।